Reporters Today, Odisha's fastest growing web news channel. କୋଣାର୍କ ମନ୍ଦିରର ସ୍ଥାୟିତ୍ୱ ଓ କଳାକୃତିକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଥିଲା ବେଳେ କୋଣାର୍କ ମନ୍ଦିରର ସଂରକ୍ଷଣ ଓ ସୁରକ୍ଷାକୁ ନେଇ କୋଣାର୍କ ଯାତ୍ରୀନିବାସୀଠାରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଶିବିର। ଯେଉଁ ଶିବିରରେ କୋଣାର୍କ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ କାରୁକାର୍ଯ୍ୟ ପଥର ସ୍ଥାନରେ ସାଦା ପଥର ଲାଗୁଥିବା ଅଭିଯୋଗ ଉପରେ ଆଲୋଚନା କରାଯିବାର ଆଶା କରାଯାଉଛି। ବିଶେଷ କରି କୋଣାର୍କ ମନ୍ଦିରର ଦାୟିତ୍ୱରେ ଥିବା ଏଏସ୍ଆଇ ପର୍ଯ୍ୟଟକ ମାନଙ୍କ ଠାରୁ ଟିକସ ନେଉଥିଲେ ମଧ୍ୟ ପର୍ଯ୍ୟଟକ ମାନଙ୍କୁ କୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ନଥିବା, ମନ୍ଦିରର ମୂର୍ତ୍ତି ଚୋରି, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହେଉଥିବାର ବାରମ୍ବାର ଅଭିଯୋଗ କରିଆସୁଛି କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ଆଞ୍ଚଳିକ ପରିଷଦ। आज जो वर्कशॉप ऑर्गेनाइज की है, इसमें हमने जो है गवर्नमेंट ऑफ उड़ीसा के सेक्रेटरी कल्चर को बुलाया है, डॉक्टर मनी को बुलाया, एमिकस क्यूरे डॉक्टर मिस्टर मोहंती को बुलाया, डॉक्टर जी सी मित्रा, मिस्टर अनिल देव, हमारे सीबीआरआई के रिप्रेजेंटेटिव और जो भी कोणार्क से रिलेटेड इश्यूज़ हैं, जिसको कि बार बार हम सोचते हैं कि स्कॉलर्स के साथ, एक्सपर्ट्स के साथ हमें चर्चा करनी चाहिए, तो हमने दो दिन की वर्कशॉप जो है इस पर रखी है। इसमें आज हमने सभी वेटरन्स को सुना, उसके बाद जो है एक विजिट रखी जाएगी कोणार्क में, कल फिर हर विषय पे जो है चर्चा की जाएगी कि इसका प्रिजर्वेशन, कॉन्जर्वेशन और कैसे बेहतर करना चाहिए, इसमें विजिटर्स एम्यूनिटीज़ कैसे और अच्छी होनी चाहिए और इसके बफर जोन में हमें क्या क्या एक्टिविटीज़ करनी चाहिए, अगर कोई इसमें समस्या आ रही है तो उसका हमें किस तरह से निराकरण करना चाहिए, इस तरह के विषयों पर चर्चा की जाएगी। ସେପଟେ ପ୍ରଥମ ଦିନର ବୈଠକରେ କୋଣାର୍କର ସ୍ଥାୟିତ୍ୱକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ଉଦ୍ବେଗ ପ୍ରକାଶ ପାଇବା ଘଟଣାକୁ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରାଜ୍ୟ ସଂସ୍କୃତି ସଚିବ। ଅପରପଟେ କୋଣାର୍କ ମନ୍ଦିରରେ ସାଦା ପଥର ଲାଗିବା ଘଟଣାକୁ ସ୍ୱୀକାର କରିବାକୁ ନାରାଜ ଏଏସ୍ଆଇ। ସେପଟେ କୋଣାର୍କ ମନ୍ଦିରକୁ ନେଇ ବାରମ୍ବାର ଏଏସ୍ଆଇ ଦେଉଥିବା ବୟାନ ମିଛ ବୋଲି କୋଣାର୍କ ଆଞ୍ଚଳିକ ପରିଷଦ ଅବବାହିକା ଅଭିଯୋଗ କରିଛନ୍ତି। ସେହିପରି ମନ୍ଦିରର ସୁରକ୍ଷାକୁ ନେଇ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଉଛି ବୋଲି ସେ କହିଛନ୍ତି। ଦେଖନ୍ତୁ, ଏଏସ୍ଆଇ ତ ତାର ଫାଙ୍କିବା ତାର ମୂଳ ଚରିତ୍ର, ଏଥିରେ କିଛି ନୂତନତା ନାହିଁ, କିନ୍ତୁ ବାସ୍ତବ ଘଟଣା, ଏଏସ୍ଆଇର ଅଧିକାରୀ କେବେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ପ୍ରୁଫ୍ ଦେବୁ ଯେ କୋଣାର୍କ ମନ୍ଦିରର ବର୍ତ୍ତମାନ ପାଇଁ ଚୋରି ହେଇଛି ମୂର୍ତ୍ତି ଏବଂ ତାଙ୍କ ଜ୍ଞାତସାରରେ ଚୋରି ହେଇଛି, ଏଇଟା ଆମେ ପ୍ରୁଫ୍ କରେଇଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହେଶ୍ୱରଙ୍କ ସାମ୍ନାରେ ଅକ୍ଟୋବର 10 2018 ଏବଂ ସେ ଆମକୁ କହିଲେ ଯେ ଏକ ମାସ ଭିତରେ ଇନକ୍ୱାରି କରି ଏହାର ସତ୍ୟତା ଆସିବ, ଏପର୍ଯ୍ୟନ୍ତ କୌଣସି ଆସିଲାନି, ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇଗଲାଣି, ଏବେ ସେ କଥା ଅଛି। ପାଣି ସବୁବେଳେ ବର୍ତ୍ତମାନ ପାଇଁ 4 ଫୁଟ ପାଣି ଭେଡ଼ାରେ ରହୁଛି ସବୁବେଳେ, କିନ୍ତୁ ଏବେ ଏଏସ୍ଆଇ ମନା କରୁଛି, ଏଠି ବର୍ତ୍ତମାନ ପାଇଁ କି 20% କାମ ହେଇକି ଫଲ୍ସ ବିଲ୍ ହେଉଛି, ଏଏସ୍ଆଇ ମନା କରୁଛି। ଫନିରେ ଷ୍ଟାଫ୍ ଏସ୍ଆଇଏସ୍ର ଷ୍ଟାଫ୍ ବର୍ତ୍ତମାନ ପାଇଁ କି କାଠ ସଫା କଲେ ତା'ର 20 ଦିନ ପରେ ବର୍ତ୍ତମାନ ପାଇଁ ଟେଣ୍ଡର ହେଲା, କିନ୍ତୁ ସୁପରିଟେଣ୍ଡେଣ୍ଟ ମନା କରୁଛନ୍ତି। ଏଠି ଅଣକୌଶଳୀ କାରିଗରମାନଙ୍କୁ ଲଗାଯାଏ, କୁଶଳୀ କାରିଗରମାନେ ଆଜିକି ଦୀର୍ଘ ଦିନ ହେଲା ସେମାନେ ଆଜି ହେଡ଼ ଅଫିସରେ ଆଜି ଆନ୍ଦୋଳନରତ ଅଛନ୍ତି, ତାଙ୍କ କଥା ବି ବୁଝାଯାଉନି, କିନ୍ତୁ ଏଏସ୍ଆଇ କ'ଣ ସବୁ ଠିକ୍ ଅଛି, ତେଣୁ ଏଏସ୍ଆଇ କ'ଣ କହୁଛି କ'ଣ କରୁଛି ସେ ଉପରେ ଆମର କିଛି ଧ୍ୟାନ ନାହିଁ, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେଉଁ ଆମେ ଦ୍ୱାରସ୍ଥ ହେଇଛୁ। ପ୍ରଥମ ଦିନର ଏହି ବୈଠକରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ରାଜ୍ୟ ସଂସ୍କୃତି ସଚିବ ଏଏସ୍ଆଇ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଯେତେବେଳେ ଆମର ଏଠି ଉଦ୍ବେଗ ପ୍ରକାଶ ପାଉଛି ସେତେବେଳେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ବି ଜାଣିବା ଦରକାର, କାରଣ କୋଣାର୍କଟା ଓଡ଼ିଶାରେ ଅବସ୍ଥିତ, ତେଣୁ ରାଜ୍ୟ ସରକାରଙ୍କର ଅଧିକାର ଅଛି ଜାଣିବା ପାଇଁ କ'ଣ କାର୍ଯ୍ୟ କରାହେଉଛି, ଏବଂ ମୁଁ ଆଜି ଡିଜି ମ୍ୟାଡ଼ାମଙ୍କୁ ଅନୁରୋଧ କଲି ଯେ ଏଏସ୍ଆଇ ଯେଉଁ ଯେଉଁ କାମ କରୁଛି ଆମର କଲଚର ବିଭାଗ ସହିତ ମିଶିକରି କାମ କଲେ ଭଲ ହୁଅନ୍ତା, ଯେଉଁ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି ଆମକୁ ଜଣାଇଲେ ଆମେମାନେ ଲୋକଙ୍କୁ ବି ସେ କଥା ଜଣାନ୍ତୁ, ପ୍ରେସ୍କୁ ବି ଜଣାନ୍ତୁ ଯେ ଏଇ କାର୍ଯ୍ୟ ହେଉଛି। ନାଇଁ, ଗୋଟାଏ ଜିନିଷ ହେଉଛି ସେମାନେ ଅଗ୍ରାହ୍ୟ କରୁନାହାନ୍ତି, ସେମାନେ କହୁଛନ୍ତି ଯେ ଏବେ ସେଇଟା ହେଇନି, ବହୁତ ଆଗରୁ ହେଇଛି, ଏବଂ କୋଣାର୍କରେ ନିଶ୍ଚିତ ଭାବରେ ସାଦା ପଥର ଲାଗିଛି, ଯେକୌଣସି ଲୋକ ଗଲେ ସେଇଟା ଦେଖିପାରିବ, କିନ୍ତୁ ସେ ସାଦା ପଥର ବହୁତ ପୂର୍ବରୁ ଲାଗିଛି ଯାହା ଏଏସ୍ଆଇ କହୁଛି, ଏବଂ ସେଗୁଡ଼ା ସବୁ ଆଜ୍ ପର୍ ଦି ନ୍ୟାସନାଲ କନଜରଭେସନ ପଲିସି ସେଗୁଡ଼ା ଲଗା ହେଇଛି। ଗୋପ୍ରୋ ଜୈନ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।